ନମସ୍କାର ସାଙ୍ଗମାନେ, ମୁଁ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାହିତ୍ୟ ସୃଜନିକାକୁ ସ୍ୱାଗତ ଜଣାଉଛି। ଆମେ ପୂର୍ବ ଭିଡ଼ିଓ ଗୁଡ଼ିକରେ ଚର୍ଚ୍ଚା ସାହିତ୍ୟ ସମ୍ପର୍କରେ କିଛିଟା ସଂକ୍ଷିପ୍ତ ପ୍ରଶ୍ନପତ୍ର ଆଲୋଚନା କରିଥିଲେ, ଆହୁରି ମଧ୍ୟ କରିବା। କିନ୍ତୁ ଆଜି ସିଦ୍ଧାଚାର୍ଯ୍ୟଙ୍କ ନାମ ଏବଂ ତାଙ୍କର ରଚନା, ଯାହାକି ଆମେ ଆଜି ଆଲୋଚନା କରିବା। ପ୍ରଥମ ସିଦ୍ଧାଚାର୍ଯ୍ୟ ଯିଏକି ଲୁଇପା, ସିଏ ଚର୍ଯ୍ୟ ଗୀତିକା 1 ନମ୍ବର ଆଉ 29 ନମ୍ବର ରଚନା କରିଛନ୍ତି। 1 ନମ୍ବର ଯାହାକି କାୟା ତରୁଚର୍ଯ୍ୟା, 29 ନମ୍ବର ସହଜ ତତ୍ତ୍ୱଚର୍ଯ୍ୟା। ସବରିପା ଚର୍ଯ୍ୟା ଗୀତିକା 28 ନମ୍ବର, 50 ନମ୍ବର, 28 ନମ୍ବର ଶବରୀ ଶବର ପ୍ରେମଚର୍ଯ୍ୟା, 50 ନମ୍ବର ମତ୍ତ ଶବର ମୃତ୍ୟୁଚର୍ଯ୍ୟା। କାହ୍ନୁପା ଚର୍ଯ୍ୟା ଗୀତିକା 7 ନମ୍ବର ହେଲା ବାଟ ଓଗାଳ ଚର୍ଯ୍ୟା, 9 ନମ୍ବର ମତ୍ତ ମାତଙ୍ଗ ଚର୍ଯ୍ୟା, 10 ନମ୍ବର ଡୋମ୍ବି ଚର୍ଯ୍ୟା, 11 ନମ୍ବର ଡୋମ୍ବି ହେରୁକ ଚର୍ଯ୍ୟା, 12 ନମ୍ବର ନୟବଳ ଚର୍ଯ୍ୟା, 13 ନମ୍ବର ନୌଯାତ୍ରା ଚର୍ଯ୍ୟା, 18 ନମ୍ବର କାମଚଣ୍ଡାଳୀ ଚର୍ଯ୍ୟା, 19 ନମ୍ବର ଡୋମ୍ବି ବିବାହ ଚର୍ଯ୍ୟା, 20 ନମ୍ବର ରାଜହଂସ ଚର୍ଯ୍ୟା, 36 ନମ୍ବର ସହଜ ନିର୍ଦ୍ଦା ଚର୍ଯ୍ୟା, 37 ନମ୍ବର ମୂକବଧିର ଉପଦେଶ ଚର୍ଯ୍ୟା, 42 ନମ୍ବର ସ୍କନ୍ଧ ବିୟୋଗ ଚର୍ଯ୍ୟା, 45 ନମ୍ବର ନିଷ୍ଫଳ ବୃକ୍ଷଛେଦ ଚର୍ଯ୍ୟା। କାହ୍ନୁପା ଯିଏକି ସବୁଠାରୁ ଅଧିକ ଚର୍ଯ୍ୟା ଗୀତି ରଚନା କରିଥିଲେ, 13 ଗୋଟି। ତାପରେ ହେଲେ ସରହପା, ଯିଏକି ସମାଲୋଚକଙ୍କ ମତରେ ସେ ହେଉଛନ୍ତି ଆଦିସିଦ୍ଧ। ସରହପା 22 ନମ୍ବର ଚର୍ଯ୍ୟା ଗୀତିକା ହେଲା ଅଚିନ୍ତ୍ୟ ଧର୍ମଚର୍ଯ୍ୟା, 32 ନମ୍ବର ହେଲା ମନଶିକ୍ଷା ଚର୍ଯ୍ୟା, 33 ନମ୍ବର ହେଲା ନୌକା ଚର୍ଯ୍ୟା, 39 ନମ୍ବର ହେଲା ଅଭିନୀତ ଚିତ୍ତଚର୍ଯ୍ୟା। ଏହାପରେ ହେଲେ ଭୁସୁକୁପା। ଭୁସୁକୁପା ଚର୍ଯ୍ୟା ଗୀତିକା ରଚନା କରିଛନ୍ତି 8 ଗୋଟି, ସେଥିମଧ୍ୟରୁ ମୁଁ 4 ଗୋଟିର ନାମ କହିପାରିବି। 6 ନମ୍ବର ହେଲା ମୃଗୟ ଚର୍ଯ୍ୟା, 21 ନମ୍ବର ହେଲା ମୂଷିକ ଚର୍ଯ୍ୟା, 43 ନମ୍ବର ହେଲା ସମରସ ଚର୍ଯ୍ୟା, 49 ନମ୍ବର ହେଲା ବଙ୍ଗାଳୀ ଚର୍ଯ୍ୟା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ପୁଣି ଥରେ ଦେଖା ହେବ ଆଉ ଏକ ଭିଡ଼ିଓରେ।